subscribe to my channel. এই ତମ ଭଉଣୀ ମାନେ ଆଜି ଆମେ ଆସିଛୁ ଡାଉନ୍ ଟାଉନ୍ ମଣ୍ଟ୍ରିଆଲ। Bonjour, ଏଇଟା ହେଲା ଫ୍ରେଣ୍ଡସ୍ ଆମର ମଣ୍ଟ୍ରିଆଲରେ କୁହନ୍ତି ହେଲୋକୁ। ସୋ ଆଜି ଆମେ ଯାଉଛୁ ଆମ ଟିକେ ଇଚ୍ଛା ହେଲା ସାଉଥ ଇଣ୍ଡିଆନ୍ ଖାଇବା ପାଇଁ। ତ ଆମେ ଡାଉନଟାଉନରେ ଗୋଟେ ମଦ୍ରାସ କରି ହାଉସ୍ ଅଛି ସେଠି ଯାଉଛୁ। ସୋ ଚାଲ ଦେଖିବା ଚାଲ ଦେଖିବା ଲେଟ୍ସ ଟ୍ରାଏ। କିନ୍ତୁ ଏବେ ତ ବନ୍ଦ ଅଛି ମଦ୍ରାସ ଦେଖିବା ଆଉ କୋଉଠି ଯିବା। ସୋ ଆମେ ଆଉ କୋଉଠି ଏବେ ପ୍ଲାନ୍ କରୁଛୁ ଦେଖିବା କୋଉଠି ଆମକୁ ନେଇକି ଯାଉଛି ଆମ ରେଷ୍ଟୁରାଣ୍ଟ। ଆଉ ଭାଇ ମାନେ ଆମେ ଆସିଛୁ ଆଜି ଏଇଠି ନୂଆ ହୋଟେଲ ଗୋଟେ ଏଇଟା ଲକ୍ଷଣା ଚେତିନାଡ଼ ଆଉ ଏଇଟା ଆମର ସାଉଥ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆଜି ପାଇଁ। ସୋ ଦେଖାଯାଉ ଆମେ କ'ଣ ଖାଇବୁ ବଟ୍ ଆମେ ପ୍ରବଳ ଭୋକ ଲାଗୁଛି ସୋ ଯିବା ଖାଇବା। ଆମେ ଖାଇବୁ ଇଡଲି ଆଉ ମୋ ସାଙ୍ଗ ଖାଇବ ସମୋସା। ତ ମୋର ଟିକେ ଅଧିକ ପ୍ରିୟ ସମୋସା ସିଙ୍ଗଡ଼ା ଆମେ ଯାହା କହୁ ତ ମୁଁ ଖାଇବି ସିଙ୍ଗଡ଼ା। ତ ଏଇଠି ଅଛି ଇଡଲି ଇଡଲି ଆଉ ସାମ୍ବର ତା ସହିତ ଟିକେ ନଡ଼ିଆ ଚଟଣି। ନଡ଼ିଆ ଆଉ ଟମାଟୋ ଦୁଇଟା ଯାକ ଚଟଣି ଖାଇବା ଆରାମରେ। ତ ଭାଇମାନେ ଆମର ପ୍ରପର ସାଉଥ ଇଣ୍ଡିଆନ୍ ଅଥେଣ୍ଟିକ୍ ଡିସ୍ ପଳେଇ ଆସିଛି। ଏଇଟା ହେଲା ଆମର ଓନିଅନ୍ ଦୋସା। ଆପଣ ଦେଖିପାରିବେ ଏଇଠି ଓନିଅନ୍ ଅଛି ଅଧିକା ବଟ୍ ମସଲା ତ ଟିକେ କମ୍ ଦିଶୁଛି ବଟ୍ ମ୍ୟାନେଜ୍ କରିଦେବା। ଆଉ ମୋର ଏଇଠି ଆସିଯାଇଛି ଗାର୍ଲିକ୍ ଦୋସା। ମୋତେ ଗାର୍ଲିକ୍ କିଛି ଦେଖାଯାଉନି ବଟ୍ ଠିକ୍ ଅଛି ଏଇଟା ପ୍ରପର ସାଉଥ ଇଣ୍ଡିଆନ୍ ତ ନୁହଁ। ଆଉ ମୋ ଫ୍ରେଣ୍ଡର ଆସିଯାଇଛି ପ୍ରପର ଘି ମସାଲା ଦୋସା। ତ ସେଇଟା ଟ୍ରାଏ କରାଯାଉ କମେଣ୍ଟସ୍ ତ ଆପଣମାନେ ଶୁଣିବେ ଦେଖାଯାଉ। ଯାଇଥିଲୁ ଖାଇବା ପାଇଁ, ଖାଇବା ଭଲ ଥିଲା, ଟିକେ ପ୍ରାଇସ୍ ଅଧିକା ଥିଲା ତ ଭଲ। ଏଇଟା କାନାଡା ପଇସା ଟିକେ ଅଧିକା ନେବେ ଆଉ ମ୍ୟାନେଜେବଲ୍ ବଟ୍ ଇଟ୍ ୱାଜ୍ ଓକେ ଚଳିବ ମଜା ଆସିଲା। ମାନେ ଠିକ୍ ଘର କଥା ମନେ ପଡ଼ିଲା ଆଉ। ଘର ଭଳିଆ ଟିକେ ଖାଦ୍ୟ ଆଉ। Subscribe to my channel.